ବାଂଲାଦେଶରେ ଛାତ୍ର ଆନ୍ଦୋଳନ ହେଲା ଉଗ୍ର। ଦେଶ ଛାଡ଼ି ଚାଲିଗଲେ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ମିଲିଟାରୀ ହାତକୁ ଯିବାକୁ ବସିଛି ବାଂଲାଦେଶର ଶାସନ ଭାର। ଜରୁରୀ ଉଚ୍ଚସ୍ତରୀୟ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶର ଆନ୍ଦୋଳନରେ ପାକିସ୍ତାନର ISIର ହାତ ଥିବା କୁହାଯାଉଛି। ଚୀନ ମଧ୍ୟ ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଥିଲା। ଏହା ଭାରତ ପାଇଁ ଏକ ବିପଦ ନିଶ୍ଚିତ ଭାବରେ। କିଛି ଦିନ ତଳେ ବାଂଲାଦେଶର ଏକ କୋର୍ଟ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଉପରେ ଏକ ମତ ଦେଲେ, ତା ଉପରେ ଛାତ୍ରମାନେ ଅନେକ ପ୍ରତିବାଦ କଲେ ଏବଂ ଏହି ଆନ୍ଦୋଳନ ଏତେ ଉଗ୍ର ହେଲା ଯେ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଏହି ଆନ୍ଦୋଳନ ଚାଲିଗଲା ଏବଂ ଏଥିରେ ପ୍ରାୟ ଶତାଧିକ ବାଂଲାଦେଶୀ ଛାତ୍ର ଏବଂ ଜନତା ମୃତ ହୋଇଥିଲେ। ତେବେ ଦେଶରେ ଏମିତି ଏକ ଅସ୍ଥିରତା ସୃଷ୍ଟି ହେଉ ଏବଂ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଉ ନିଶ୍ଚିତ ଭାବରେ ISI ଏବଂ ଚୀନ ଚାହୁଁଥିଲା। ବର୍ତ୍ତମାନ ଶାସନଭାର ବାଂଲାଦେଶର ମୌଳବାଦୀ ଏବଂ ତାଙ୍କର ଅସ୍ଥିରତା ସୃଷ୍ଟିକାରୀଙ୍କ ହାତକୁ ଚାଲିଯିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଉପରେ ଏହା ନିଶ୍ଚିତ ପ୍ରଭାବ ପକାଇବ। ଏଣୁ ବର୍ତ୍ତମାନ ପରିସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ଗଭୀର ଭାବରେ ଦୃଷ୍ଟି ଦେବା ସହିତ BSFକୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଅସ୍ଥିରତା ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ସମ୍ପର୍କରେ ମଧ୍ୟ କିଛି ପ୍ରଭାବ ପକାଇବା ସହିତ ବାଂଲାଦେଶ ଆଡ଼ୁ ବିପଦ ଭାରତ ପ୍ରତି ଥିବାର ସନ୍ଦେହ କରାଯାଉଛି। ତେଣୁ ଚୀନ ଯେ ବାଂଲାଦେଶରେ ତାର ନିୟନ୍ତ୍ରଣ ଚଳାଇବ ଏବଂ ଚୀନ ପାକିସ୍ତାନରେ ଯେପରି ତାର ସମରସଜ୍ଜା କରିଚାଲିছে, ହୁଏତ ଭବିଷ୍ୟତରେ ବାଂଲାଦେଶରେ ମଧ୍ୟ ସେପରି ସମରସଜ୍ଜା କରିପାରେ। ଏହା ଭାରତ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇଉଠିବ। ତେବେ ବାଂଲାଦେଶରେ ଯେଉଁ ଅସ୍ଥିରତା ସୃଷ୍ଟି ହେଲା, ତାହା ଗଣତନ୍ତ୍ର ପ୍ରେମୀଙ୍କ ଉପରେ ନିଶ୍ଚିନ୍ତ ଆଘାତ ଦେବ ଏବଂ ଏଭଳି ଭାବରେ ଆଗକୁ ବାଂଲାଦେଶର ଶାସନ ବ୍ୟବସ୍ଥା ଏବଂ ଶାସନ ଡୋରି କିପରି ନିୟନ୍ତ୍ରିତ ହେଉଛି ଏବଂ କେଉଁ ଦିଗରେ ଯାଉଛି ଏବଂ ଏ ସମସ୍ୟା ଭାରତ ପ୍ରତି କେତେ ପରିମାଣରେ ବିପଦ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା।